ପିଲାମାନେ ଏହା ହେଉଛି ତୁମର ସମେଟିଭ୍ ଆସେସମେଣ୍ଟ 1 ଅର୍ଥାତ୍ ଅର୍ଦ୍ଧବାର୍ଷିକୀ ପରୀକ୍ଷାର ଏହା ହେଉଛି ପ୍ରକୃତ ପ୍ରଶ୍ନପତ୍ର। ଠିକ୍ ଅଛି, ଆଉ ଦେଖିବା ସବୁ କ'ଣ ଅଛି। ଏହା ହେଉଛି ଶ୍ରେଣୀ ଚତୁର୍ଥ ଏବଂ ସମୟ ହେଉଛି 1 ଘଣ୍ଟା। ବିଷୟ ହେଉଛି ପରିବେଶ ଅଧ୍ୟୟନ ସାମାଜିକ। ଠିକ୍ ଅଛି, ଏହା ହେଉଛି ସାମାଜିକ ପରିବେଶ ଅଧ୍ୟୟନ। ଠିକ୍ ଅଛି, ତାପରେ ଏଇଠି ଲେଖିବ ପିଲାମାନେ ତୁମର ନାମ, ପରୀକ୍ଷାର୍ଥୀଙ୍କ ନାମ, ତୁମ ନାମ ଏଇଠି ଲେଖିବ। ତାପରେ ଏଇଠି ଲେଖିବ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର, ତୁମର ରୋଲ୍ ନମ୍ବର ଏଇଠି ଲେଖିବ। ତାପରେ ବିଦ୍ୟାଳୟର ନାମ, ଏଇଠି ଲେଖିବ ତୁମର ବିଦ୍ୟାଳୟର ନାମ। ତାପରେ ଏଇଠି ଲେଖିବ ତାରିଖ, ଅର୍ଥାତ୍ ଯେଉଁ ତାରିଖରେ ତୁମେ ଏଇ ପରୀକ୍ଷା ଦେଉଛ। ତାପରେ ଏଇଠି କିଛି ଲେଖିବ ନାହିଁ, ଏଇଠି ତୁମର ଶିକ୍ଷକ ଲେଖିବେ, ସେ ଦସ୍ତଖତ କରିବେ। ତାପରେ ଏହା ହେଉଛି ତୁମର ପୂର୍ଣ୍ଣାଙ୍କ 25 ମାର୍କ, 25 ମାର୍କର ପରୀକ୍ଷା ହେବ। ଲିଖିତ ମୌଖିକ କେତେ ମାର୍କ ପାଇବ ଏଇଠି ତୁମ ଶିକ୍ଷକ ଲେଖିବେ। ଠିକ୍ ଅଛି, ଦେଖିବା କେଉଁ ସବୁ ପ୍ରଶ୍ନ ଅଛି। ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବ। ବିଡ଼ିଓ ଡେସ୍କ କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତ ହୁଅନ୍ତି। କେଉଁ କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତ ହୁଅନ୍ତି? ଏଠାରେ ଅପ୍ସନ୍ ଅଛି ପଞ୍ଚାୟତ ସମିତି, ପୌର ସଂସ୍ଥା, ମହାନଗର ନିଗମ। ଏହାର ସଠିକ୍ ଉତ୍ତରଟି ତୁମେ ଏଇଠି ଲେଖିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଅଛି, ସହରାଞ୍ଚଳର ଉନ୍ନତି ପାଇଁ ଡେସ୍କ ଥାଏ, କ'ଣ ଥାଏ? ଅପ୍ସନ୍ ଅଛି ଗ୍ରାମ ପଞ୍ଚାୟତ, ପୌର ସଂସ୍ଥା, ମହାନଗର ନିଗମ, ନଗରପାଳିକା। କେଉଁଟି ହେବ? ଏଠାରେ ସଠିକ୍ ଉତ୍ତରଟି ଲେଖିବ। ଠିକ୍ ଅଛି, ତାପରେ ଗ ନମ୍ବର, ମହାନଗର ନିଗମର ମୁଖ୍ୟ କିଏ ଅଟନ୍ତି? ମହାନଗର ନିଗମର ମୁଖ୍ୟ କିଏ ଅଟନ୍ତି? ଏଠାରେ ଅପ୍ସନ୍ ଅଛି ଚେୟାରମ୍ୟାନ, ମେୟର, ସରପଞ୍ଚ। ସଠିକ୍ ଉତ୍ତରଟି ତୁମେ ଏ ସ୍ଥାନରେ ଲେଖିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଖାଲି କୋଠରୀରେ ଉତ୍ତର ଲେଖିବ। ଠିକ୍ ଅଛି, କର୍ପୋରେସନର ଲୋକସଂଖ୍ୟା କେତେରୁ ଅଧିକ ତୁମେ ଏଇଠି ଲେଖିବ। ତାପରେ ମ୍ୟୁନିସିପାଲିଟିର ମୁଖ୍ୟଙ୍କୁ କ'ଣ କୁହାଯାଏ ଏଇଠି ଲେଖିବ। ଠିକ୍ ଅଛି, ତାପରେ 3 ନମ୍ବର, କେଉଁଟି ଅଲଗା, ଅଲଗା ଶବ୍ଦଟି କେଉଁଠି ଲେଖିବ। ଠିକ୍ ଅଛି, ଏଠାରେ ଅଛି ଦହି, ପକୁଡ଼ି, ଛେନା, ଲହୁଣୀ। ଦହି, ପକୁଡ଼ି, ଛେନା, ଲହୁଣୀ, ଏଠାରେ ଅଲଗା ଶବ୍ଦଟି ହେଉଛି ପକୁଡ଼ି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଚୁଡ଼ା ଖଇ ରସଗୋଲା ଚାଉଳ, ଏଠାରେ ସଠିକ୍ ଉତ୍ତରଟି ହେଉଛି ରସଗୋଲା, ରସଗୋଲାରେ ଗୋଲା ଦେବ। ଠିକ୍ ଅଛି, ତାପରେ ଅଟା, ବେସନ, ସୁଜି, ମଇଦା, କେଉଁଠି ଅଲଗା ଏଇଠି? ଅଟା, ବେସନ, ସୁଜି, ମଇଦା, ଏଠାରେ ସୁଜିକୁ ଗୋଲା ଦେବ। ଠିକ୍ ଅଛି, ତାପରେ ଅଛି ବଡ଼ି, ବୁନ୍ଦି, ଚକୁଳି, ବରା। ବଡ଼ି, ବୁନ୍ଦି, ଚକୁଳି, ବରା, ଠିକ୍ ଅଛି, ଏଇଠି ବଡ଼ିକୁ ଗୋଲ ବୁଲାଇବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ଯେକୌଣସି 2ଟି ପ୍ରଶ୍ନର ଉତ୍ତର 2ଟି ବାକ୍ୟରେ ଲେଖିବ, 2ଟି ବାକ୍ୟରେ ଲେଖିବ। ଆଉ ପ୍ରଶ୍ନ ଅଛି, ସଡ଼କ ଦୁର୍ଘଟଣା 2ଟି କାରଣ ଲେଖ। ପିଲାମାନେ କାହିଁକି ସଡ଼କ ଦୁର୍ଘଟଣା ହେଉଛି, ତାହାର 2ଟି କାରଣ ତୁମେ ଲେଖିବ। ତାପରେ ଖ ନମ୍ବର ଅଛି, ମୁଗ ଓ ବିରିକୁ କିପରି ସାଇତି ରଖିବା। ଠିକ୍ ଅଛି, ମୁଗ ଓ ବିରିକୁ କିପରି ସାଇତି ରଖିବା, ତୁମେ ତାହାର 2ଟି କାରଣ ଲେଖିବ। ଠିକ୍ ଅଛି, ତାପରେ ଖ ନମ୍ବର, ଗ୍ରାମ ପଞ୍ଚାୟତର 2ଟି ବାଧ୍ୟତାମୂଳକ କାର୍ଯ୍ୟ ଲେଖ। ଗ୍ରାମ ପଞ୍ଚାୟତର 2ଟି ବାଧ୍ୟତାମୂଳକ କାର୍ଯ୍ୟ ଲେଖିବ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉତ୍ତର ଲେଖ, ବଜ୍ରପାତରୁ ସୁରକ୍ଷା ପାଇବାର ଉପାୟ କ'ଣ ତୁମେ ଲେଖିବ। କିମ୍ବା ଦେଇଛି ପିଲାମାନେ, ଯେକୌଣସି ଗୋଟିଏ ଉତ୍ତର ଦେବ। ଆମେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ କେଉଁ କେଉଁ ସାବଧାନତା ଅବଲମ୍ବନ କରିବା। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, ପ୍ରଥମଟି କରିବ, ନଚେତ ଦ୍ୱିତୀୟଟିର ଉତ୍ତର କରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ସମସ୍ତ ପ୍ରଶ୍ନର ଉତ୍ତର ଦେବ। ଠିକ୍ ଅଛି, ପ୍ରଶ୍ନ ଅଛି, ଉଈମାନଙ୍କର ବସାକୁ କ'ଣ କୁହାଯାଏ, ଉଈମାନଙ୍କର ବସାକୁ କ'ଣ କୁହାଯାଏ ତୁମେ ଲେଖିବ। ତାପରେ ଗ୍ରାମ ପଞ୍ଚାୟତ ନିର୍ବାଚନ କେତେ ବର୍ଷରେ ଥରେ ହୁଏ। ତାପରେ ଗ ନମ୍ବର ଅଛି, କିଏ ପଞ୍ଚାୟତର ସରପଞ୍ଚକୁ କାମରେ ସାହାଯ୍ୟ କରନ୍ତି। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବ, ଏବଂ ଧ୍ୟାନ ଦେବ, ଯେଉଁ ପ୍ରଶ୍ନର ଉତ୍ତର ତୁମେ ଜାଣିପାରିବ ନାହିଁ, ଠିକ୍ ଅଛି, ତୁମେ କମେଣ୍ଟରେ ଲେଖିବ। ଆମେ କ'ଣ କରିବୁ, ଯଥାସମ୍ଭବ ସେହି ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ହେଉ କିମ୍ବା ଏକ ଭିଡ଼ିଓ ମାଧ୍ୟମରେ ହେଉ ତୁମ ପାଖକୁ ପହଞ୍ଚାଇ ଦେବୁ। ଠିକ୍ ଅଛି, ଧ୍ୟାନ ଦେବ। ଆମ ଏପରି ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଧନ୍ୟବାଦ।